ମୋତେ ବହୁତ ଖୁସି ଲାଗିଲା, କାରଣ ଯାହା ଆପଣ ଆଗରୁ କହୁଥିଲେ ଯେ ଆଗରୁ କେତେଗୁଡ଼ା ପୁରସ୍କାର ପାଇଛି, ଏ ପୁରସ୍କାର ପାଇଲେ କେମିତି ଲାଗିବ, ତାର ଉତ୍ତରରେ କହିବି ଯେ ପ୍ରତିଦିନ ଯେଉଁ ପଥରର ଠାକୁର ଠାକୁରାଣୀ ସେମାନେ ମଧ୍ୟ ତାଙ୍କ ଉପରେ କ୍ଷୀର ଢଳା ହେଉଛି, ସେମାନେ ତୃପ୍ତ ହେଉନାହାନ୍ତି। ମୁଁ ତ ରକ୍ତ ମାଂସର ମଣିଷ, ତେଣୁ ସ୍ନେହ ଶ୍ରଦ୍ଧା ଯେତେ ମିଳିଲେ ମଧ୍ୟ ତା ପାଇଁ ଆହୁରି ଇଚ୍ଛା ଥାଏ, ଏବଂ ଇଏ ସମ୍ମାନ ଏବଂ ପୁରସ୍କାର ମୋତେ ବହୁତ ଉତ୍ସାହିତ କରିଛି। ବାଘ ଏଠି ଗୋଟେ ହେଉଛି ମେଟାଫର, ବାଘ ହେଉଛି ଆତ୍ମବିଶ୍ୱାସର କଥା। ଏଇ ଯେଉଁ ଗଳ୍ପଟି ହେଉଛି ଗୋଟେ ଅଧସ୍ତନ କର୍ମଚାରୀଟିଏ ଯିଏ ସମସ୍ତଙ୍କ କଥା ସହେ, କିନ୍ତୁ ସହି ସହି ଗୋଟେ ଅବସ୍ଥା ଆସି ଯେତେବେଳେ ସେ ପ୍ରତିବାଦ କରୁଛି, ଏବଂ ତାକୁ ସେତେବେଳେ ଜଣେ ଲୋକ କହିଛି ଏଇ ଫତେଇଟା ପିନ୍ଧ, ଏଇଟା ଗୋଟେ ବାଘ କବଳ ଉଦ୍ଧାର ହୋଇଥିଲା, ଏଥିରେ ବାଘ ରକ୍ତ ଲାଗିଛି। ତାପରେ ସେ ଦେଖୁଛି ବହୁତ ସାହସୀ ହେଇଛି, ସମସ୍ତଙ୍କୁ ସବୁ କଥା ଜବାବ ଦେଇପାରୁଛି। ପ୍ରକୃତରେ ସେ ବାଘ ଏବଂ ବାଘର ରକ୍ତ ଏସବୁ ମିଛ କଥା। ମଣିଷ ତା ନିଜ ଭିତରେ ଯେଉଁ ଆତ୍ମବିଶ୍ୱାସ ହଜେଇ ଦେଇଥାଏ, ଯେତେବେଳେ ତାକୁ ବହୁତ ଠେଲି ଠେଲି ଏକଦମ କାନ୍ଥ ପାଖକୁ ନେଇ ନିଆଯାଏ, ସେତେବେଳେ ସେ ପ୍ରତିବାଦ କରିବାକୁ ବାଧ୍ୟ ହୁଏ ଏବଂ ଆତ୍ମବିଶ୍ୱାସକୁ ଖୋଜେ। ସେ ଆତ୍ମବିଶ୍ୱାସକୁ ଖୋଜି ପାଇବାଟା ହେଉଛି ବାଘ ଗପର ବିଶେଷତ୍ୱ। ଏବଂ ମୁଁ ଭାବୁଛି ଯେହେତୁ ବିଚାରକମାନଙ୍କୁ ଭଲ ଲାଗିଛି, ତେଣୁ ଭାବୁଛି ସେଥିରେ ମୋର ଉଦ୍ୟମ ସଫଳ ହେଇଛି, କାରଣ ସେମାନଙ୍କ ପାଖରେ ଅନେକ ଗଳ୍ପ ଥିବ, ଅନେକ ଅନେକ ବହି ଥିବ, ଯେହେତୁ ଏହା ଏକ ବଡ଼ ପୁରସ୍କାର, ତେଣୁ ସେମାନଙ୍କୁ ଭଲ ଲାଗିଥିବାରୁ ମୁଁ ମୋର ପରିଶ୍ରମ ସାର୍ଥକ ବୋଲି ମନେ କରୁଛି।